ଖନି କରାଇଛି ଧଳା ଘୁଷୁରୀ। ଏହାକୁ ଚାଷ କରି ବାର୍ଷିକ 12 ଲକ୍ଷ ଟଙ୍କାର ଆୟ ସହିତ ପୁରୁଣା ଋଣକୁ ପରିଶୋଧ କରିବାରେ ସକ୍ଷମ ହୋଇଛନ୍ତି ନୟାଗଡ଼ ଜିଲ୍ଲା କଇଁଥକାଡ଼ିଆ ଗାଁର ରଘୁନାଥ ମହାନ୍ତି। 2016 ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ତାଲିମ ନେଇ ରଘୁନାଥ 16 ଧଳା ଘୁଷୁରୀ ପାଳନରୁ ଆରମ୍ଭ କରିଥିଲେ ତାଙ୍କର ବ୍ୟବସାୟିକ ଘୁଷୁରୀ ଫାର୍ମ। ଆଜି ତାଙ୍କ ଫାର୍ମରେ ହଜାରେ ପାଖାପାଖି ଛୋଟ ବଡ଼ ଘୁଷୁରୀ ରହିଥିବା ଦେଖିବାକୁ ମିଳୁଛି। ସଂସାରରେ ଯେତେ ବ୍ୟବସାୟ ରହିଛି ସବୁଠୁ ଲାଭଦାୟକ ବ୍ୟବସାୟ ହେଉଛି ଘୁଷୁରୀ ଚାଷ। ଗୋଟିଏ ଘୁଷୁରୀ ଥରକେ 8-9 ଛୁଆରୁ ସର୍ବାଧିକ 15 ଛୁଆ ଜନ୍ମ କରିଥାଏ। ହିସାବ କଲେ ଗୋଟିଏ ଘୁଷୁରୀ ବର୍ଷକୁ 1 ଲକ୍ଷ ଟଙ୍କା ରୋଜଗାର ଦେଉଥିବା କହିଛନ୍ତି ରଘୁନାଥ ମହାନ୍ତିଙ୍କ ବାପା ସଦାଶିବ ମହାନ୍ତି। ସଦାଶିବ କହନ୍ତି ଛତିଶଗଡ଼, ଆନ୍ଧ୍ର, ପଶ୍ଚିମବଙ୍ଗ ଓ ନାଗାଲାଣ୍ଡର ବେପାରୀମାନେ ଘର ନିକଟକୁ ଆସି କିଣି ନେଉଥିବାରୁ ଏଭଳି ଫାର୍ମ କଲେ ବିକ୍ରିର ସମସ୍ୟା ନାହିଁ। ଏବେ 2 ବର୍ଷ ହେଲା ଭଲ, ଯେଉଁ ଲୋନ୍ ଫୋନ୍ ଆଣିଥିଲା ସବୁ ସୁଜାସୁଜି କରିଦେଇଛି ସବୁ, ଆଉ ଏବେ ବି ମଧ୍ୟ ଖୁସିରେ ଏବେ ଆମେ 2 ଜଣ ମୋ ପୁଅ ଏଇଆ କରିକି ମୁଁ ବହୁତ ଗର୍ବିତ ମଧ୍ୟ। ଭଲ ଚାଷ ଇଏ ଏଥିରେ ଯେଉଁ ଆଉ ଯେଉଁ ଭାଇମାନେ ବି କରନ୍ତୁ ବହୁତ ଉନ୍ନତି ହେବେ, ବହୁତ ଭଲ, ସମସ୍ତେ କଲେ ବି ଭଲ ହେବ। ୟା ସେମାନେ ଆଉ ନାହିଁ କୌଣସି ବ୍ୟବସାୟ ନାହିଁ, ଗୋଟିଏ ଘୁଷୁରୀ 1 ଲକ୍ଷ ଟଙ୍କା ଦେଇକି ବର୍ଷଟେ ନିଶ୍ଚିତ ଯିବ। ଏଠୁ ଆସୁଛନ୍ତି, ସେ କହିଲା ମାତ୍ରକେ ଆସୁଛନ୍ତି, ଏଠୁ ଯାଉଛି ଛତିଶଗଡ଼ ଯାଉଛି, ଆନ୍ଧ୍ର ଯାଉଛି, ଇଆଡ଼େ କଲିକତା ଯାଉଛି, ତାପରେ ସିଆଡ଼େ ଏଠିକି କେଉଁଠିକି ନାଗାଲାଣ୍ଡ ଯାଉଛି। ଲୋକ ଅଛନ୍ତି, ସେ ଯେଉଁ ମୁହୂର୍ତ୍ତରେ କହିବେ ତୁମେ 5 ଘୁଷୁରୀ ଦେଲେ ବି ସେ ଆସିକି ନେଇଯାଉଛନ୍ତି। ଏଠୁ ହଁ ଚାହିଦା ବଢ଼ିଆ ଚାହିଦା। ଘୁଷୁରୀ ଫାର୍ମରେ ଏବେ ହଜାରେ ଧଳା ଘୁଷୁରୀ, ଛୋଟ ବଡ଼ ପ୍ରକୋଷ୍ଠ ନିର୍ମାଣ ସହିତ ଛୋଟ ଓ ବଡ଼ ଘୁଷୁରୀଙ୍କୁ ପୃଥକ ପୃଥକ ରଖାଯାଇଛି। ଆବଶ୍ୟକୀୟ ରନ୍ଧା ଓ ଶୁଖିଲା ଖାଦ୍ୟ ଦୁଇ ଓଳି ଦିଆଯାଉଥିବା ବେଳେ ବ୍ଲିଚିଂ ଫିନାଇଲ୍ ଦେଇ ପରିବେଶକୁ ସଫା ସୁତୁରା ରଖାଯାଉଛି। ଆଇରନ୍, କ୍ୟାଲସିୟମ୍ ଇଞ୍ଜେକ୍ସନ୍ ଦେବା ସହିତ ନିଆଯାଉଛି ଯତ୍ନ। ରଘୁନାଥ ନିଜେ ଏସବୁ କାମ କରିବା ସହିତ ନିୟୋଜିତ କରିଛନ୍ତି ସହଯୋଗୀ। ଭଲ ପରିବେଶ ଓ ଦେଖାରେଖା ହେବାରୁ ଘୁଷୁରୀଙ୍କ ଅଭିବୃଦ୍ଧି ହେବାରେ ଲାଗିଛି। ଲାର୍ଜ ହ୍ୱାଇଟ୍ ପିଗ୍ର ଏହି ପ୍ରଜାତି ରଘୁନାଥଙ୍କ ଜୀବନରେ ଆଣିଛନ୍ତି ଉନ୍ନତି। ପୂର୍ବରୁ ରଘୁନାଥ ବନରାଜ କୁକୁଡ଼ାରୁ 6 ଲକ୍ଷ କ୍ଷତି କରିଥିବା ବେଳେ ସିମେଣ୍ଟ ବ୍ୟବସାୟରୁ କରିଥିଲେ 8 ଲକ୍ଷର କ୍ଷତି। ସବୁ କ୍ଷତିର ଭରଣା ଧଳା ଘୁଷୁରୀ ଚାଷରୁ ହୋଇଥିବା କୁହନ୍ତି ରଘୁନାଥ। ରଘୁନାଥଙ୍କ ସଫଳ ଘୁଷୁରୀ ଚାଷ ଅନେକଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ପ୍ରସନ୍ନ ମହାନ୍ତି। ମୁଁ ବହୁତ ବେପାର ବିଜନେସ୍ କରିଛି, ଏଠି ବନରାଜ କୁକୁଡ଼ା ଫାର୍ମ କରିଥିଲି 2019 ମୋର ବନରାଜ କୁକୁଡ଼ା 6 ଲକ୍ଷ ଟଙ୍କା ଷ୍ଟେଟ୍ ଲସ୍ ହୋଇଗଲା। ଅନ୍ୟ ବି ସିମେଣ୍ଟ ଗୋଦାମ କରିଥିଲି ସେଇଟା 8-10 ଲକ୍ଷ ବି ଲସ୍ ହୋଇଗଲା। ବିଭିନ୍ନ ପ୍ରକାର ଲସ୍ ଫଳରେ ମୁଁ 2016 OUT ଟ୍ରେନିଂ ନେଇଥିଲି ଘୁଷୁରୀ ପାଇଁ, କିନ୍ତୁ ଆମ ଘରେ ନାହିଁ କରିଥାନ୍ତି ନା ଘୁଷୁରୀ କରି କରିବାନି, ସେଇଟା ଭଲ ନୁହଁ, ଲୋକ ବିଭିନ୍ନ ପ୍ରକାର କଟାକ୍ଷ କରିବେ, ଚୁଗୁଲି କରିବେ, ଆମେ ସମାଲୋଚନା ହେବ, ତେଣୁ କରିବାନି। କିନ୍ତୁ ଯେତେବେଳେ ମୋର ବହୁତ ଲସ୍ ହେଲା, ମୁଁ ଲସ୍ ହେଲା ଫଳରେ ପାଖରେ ବହୁତ ଅଭାବ ଅନାଟନ ଘଟିଲା, ଯାହାଦ୍ୱାରା କି ମୋର ଗୋଟେ ସାଙ୍ଗଠୁ ପିଣ୍ଟୁ ବୋଲି ଜଣେ ସେ ସାଙ୍ଗ, ସେ କିଛି ଆମର ଦାଦା ଗୋଟେ ଲକ୍ଷ୍ମୀଧର ଦାଦା, ତାଙ୍କର କିଛି ପଇସା ପତ୍ର ଯୋଗାଡ଼ କରି ମୁଁ ଜଗତସିଂହପୁରରୁ 15 ମାଇ ଘୁଷୁରୀ ଗୋଟିଏ ଅଣ୍ଡେଡ଼ା ଘୁଷୁରୀ ଆଣିକି ଷ୍ଟାର୍ଟ କଲି। ଛୋଟରୁ ଷ୍ଟାର୍ଟ କଲା ଫଳରେ ମୋର ସେଇ ବର୍ଷ ପ୍ରାୟ 100 ଜନ୍ମ ପିଲା କଲେ। ଆସ୍ତେ ଆସ୍ତେ କି ଯେଉଁ ବାକି ମୁଁ ଥିଲେ ଯେଉଁ ଲସ୍ ହେଇଥିଲା, ଏ ଭଗବାନ କୃପାରୁ ନିଜର ପରିଶ୍ରମ ଏବଂ ଫଳରେ ସମସ୍ତ ବାକି ସୁଝି ଆମେ ବହୁତ ଆରାମରେ ବି ବହୁତ ଖୁସିରେ ରହିଛୁ ଏଠି ଫାର୍ମ କରିକି। ଏଇ ଫାର୍ମ ଯେତେ ଲାଭ, ଅନ୍ୟ ବେପାର କୌଣସି ଲାଭ ନାହିଁ, କାରଣ ଏଥିରେ କ'ଣ ନା ଗୋଟେ ମା' ଘୁଷୁରୀ ଥରକେ 10-15 ଜନ୍ମ କରୁଛି, 15 ଜନ୍ମ କଲେ ଜନ୍ମ କରିକି 2 ମାସ ଭିତରେ ପିଲା ଗୋଟା 5,000 ବିକ୍ରି ହେଲା, 75,000 ଷ୍ଟେଟ୍ ଗୋଟେ ଘୁଷୁରୀ ଦେଲା ପ୍ରଥମ ଇୟର କିନି, ଆଉ ଖର୍ଚ୍ଚ ଯାଇଥିବ 20,000 ଯାଇଥିବ, 50,000 ଷ୍ଟେଟ୍ ଲାଭ ରହିଲା। ତ ୟା ବେପାରଠାରୁ ସଂସାରରେ ଲାଭ ନାହିଁ, ଯେତେ ବେପାର କରୁଛି ଏହା ସବୁଠୁ ଭଲ ମାନେ ଲାଭ ବେପାର। ଅତୀତରେ ଯେଉଁ ସେ କ୍ଷତି ହେଇଥିଲା, ଏଇ ଧଳା ଘୁଷୁରୀ ଚାଷ କରିକି ସେ ବହୁତ ଲାଭବାନ ହେଇପାରିଲା ଏବଂ 1 ଲକ୍ଷ 1 ଲକ୍ଷ ଟଙ୍କାର ଯେଉଁ କ୍ଷତିକି ଭରଣ କରିପାରିଲା। ତେଣୁ ମୋ କଥା ହେଉଛି ଯୁବପିଢ଼ି କି ମୁଁ ଦେଖିବା ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ସେମାନେ ଜାଣନ୍ତୁ, ପଢ଼ନ୍ତୁ, ଅନୁଧ୍ୟାନ କରନ୍ତୁ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ ସେମାନେ ଉଦ୍ୟମ କରିବା ଦରକାର ଏବଂ ସେଇ ଭିତ୍ତିଭୂମି ସରକାର ସବୁ ଯୋଗାଇ ଦେଇଛନ୍ତି, ସେଥିରେ ସେମାନଙ୍କର ଉଦ୍ୟମ ଅବ୍ୟାହତ ରହିଲେ ଚାକିରି ପଛରେ ନ ଗୋଡ଼େଇକି ନିଜେ ଅନ୍ୟମାନଙ୍କୁ ଚାକିରି ଦେବା ପାଇଁ ଉଦ୍ୟମ କରିବା ଦରକାର। ଦିନେ ଘୁଷୁରୀ ପାଳନକୁ ଲୋକେ ହୀନ ଦୃଷ୍ଟିରେ ଦେଖୁଥିଲେ, ଆଜି ଏହି ଚାଷ ଆର୍ଥିକ ଦୃଷ୍ଟିରୁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ଅଧିକରୁ ଅଧିକ ଯୁବକ ଏଥିରେ ଯୋଡ଼ି ହେଲେ ଲାଭବାନ ହୋଇପାରିବେ ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ୍।
जदि आपणक आम भिडी भल लगा तेब आम चेल को लाइक शेयर और सब्सक्राइब करने को जमा भी बुलां नहीं।